ମାରିବା ପରେ ଆତ୍ମାକୁ ବି ମାରିଦେଲେ ପରୀର ବାର ଦିନ ପରିବାରକୁ ଉଠାଇ ନେଇଥିଲା ପୋଲିସ ଝିଅର ଫଟୋ ଆଗରେ ଭୋଗ ରଖିପାରିଲାନି ମା ଅର୍ଗସକୁ ସୁଧି ଦିନର କୋହଭରା କାହାଣୀ କହିଲେ ପରୀର ମା ବହୁ ଚର୍ଚ୍ଚିତ ପରୀ ଅପହରଣ ହତ୍ୟା ମାମଲା ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ଏନ୍ସିପିସିଆର୍ଙ୍କ ସମନ ଜାରି ଟ୍ୱିଟ୍ କରି ସୂଚନା ଦେଲେ ଏନ୍ସିପିସିଆର୍ ଅଧ୍ୟକ୍ଷା କଂଗ୍ରେସର ଲିକ୍ ଗାଡ଼ିରେ ପ୍ୟାଚ୍ ପକାଇବାକୁ ଉଦ୍ୟମ ପରି ପ୍ରସଙ୍ଗରେ ଦଳ ଭିତରେ ଭିନ୍ନ ମତକୁ ଦୂର ପାଇଁ କର୍ମୀଙ୍କ ସହ ଆଲୋଚନା କଲେ ଚେଲା କୁମାର ଆଜି ପରୀର ପରିବାରକୁ ଭେଟିବା କାର୍ଯ୍ୟକ୍ରମ ରାଜ୍ୟରେ ଅନ୍ଲାଇନ୍ ପାଠ ପଢ଼ା ଅଡ଼ୁଆ 69% ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ପାରିନି ସ୍ମାର୍ଟଫୋନ୍ ଦେଖିବା ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଏବଂ ମରିଥିଲେ ବି ବଞ୍ଚି ଉଠିବ ଝାରସୁଗୁଡ଼ାରେ ଅନ୍ଧବିଶ୍ୱାସର ମିଛ ଦୁନିଆ ଗୁଣିଆ କଥାରେ 4 ମାସର ମୃତ ଶିଶୁକୁ 4 ଦିନ ପରେ ନେଇ ଆସିଲେ ପୋତିଥିବା ଶବକୁ ଘରକୁ ଆଣିଲେ ବାପା ମାଆ